ଜନସାଧାରଣଙ୍କ ଗୌରବ। ବାଲିଅନ୍ତା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟ। ଆଜି ଟଙ୍କମାଣି ଅଞ୍ଚଳରେ ଏକ ବୃଦ୍ଧାଙ୍କଠାରୁ ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି। ସୂଚନାଯୋଗ୍ୟ କି ବାଲିଅନ୍ତା ବ୍ଲକ ଗଡ଼ଶ୍ରୀରାମ ଗ୍ରାମର ପ୍ରେମଲତା ସାହୁ ନାମକ ଏକ ବୃଦ୍ଧା ନିଜ ଘର ପାଖରେ ଥିବା ଦୋକାନକୁ କିଛି ସାମଗ୍ରୀ ଆଣିବାକୁ ଯାଇଥିବା ବେଳେ ଅଚାନକ ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କ ବେକରୁ ହଠାତ୍ ଚେନ୍ଟିକୁ ଝାମ୍ପି ନେଇଥିଲେ। ବୃଦ୍ଧା ଜଣଙ୍କ ଚିତ୍କାର କରିବାରୁ ଲୋକ ଆସିଥିଲେ ମଧ୍ୟ ସେଠାରୁ ଦୁଇ ଦୁର୍ବୃତ୍ତ ଖସି ପଳାଇଥିଲେ। ବା ମୁଁ ବଇଥିଲି ଦୋକାନ ଦ୍ୱାର ମୁହଁରେ ବଇଥିଲି, ଏ ଠିଆ ହୋଇଥିଲି ଠିଆ ହୋଇଥିଲି ସେ ସାଡ଼ୁ ଦୁଇ ଜଣ ଲୋକ ଆସିଲେ, ଜଣେ ଧଳା ସାର୍ଟ ପିନ୍ଧିଛି, ମୁହଁରେ ଏମିତି ପିନ୍ଧିଛି, ମାସ୍କ ପିନ୍ଧିଛି, ପୁରା ପନ୍ତେ ପିନ୍ଧିଛି, ମୁଁ ଠିଆ ହେଇଛି, ସେ ସାଡ଼ୁ ଆସିକି ଭିଡ଼ିକି ନେଇ ପଳାଇଲେ। ଆପଣ କ'ଣ ପଚାରିଲେ ନା କିଛି ପଚାରିଲେନି? କିଛି ନାହିଁ, ଆପଣ ଆପଣ ମାନଙ୍କ ଚିତ୍କାର କଲେ, ମୁଁ ଯୋଉଠିକି ତା ପଛ ପଛ ଆଇଲି, ଗୋଟେ ଗୋଟେ ମୋ ପୁଅକୁ ଡାକିବାକୁ, ମୋ ପୁଅ ଆସେ ମୋ ଚେନ୍ଟା ନେଇଗଲା ନେଇଗଲା, କେହି ଧାଡ଼ ବାହାରିଲେନି, କେହି ଆସିଲେନି। ସମୟ କେତେ ପାଖାପାଖି ହବ? ଏପରି ଘଟଣା ବାଲିଅନ୍ତା ଅଞ୍ଚଳରେ ବାରମ୍ବାର ହେଉଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodishanews.com।